ପିଠା କାହାଙ୍କର ଏତେ ବଡ ପିଠା ହେଇଥିବ ନା ଆମ ଘରେ କେତେ ବଡ ପିଠା ହେଇଛି। ଏବେ ଆମ ସମସ୍ତଙ୍କର ଜଳଖିଆ ବଢ଼ା ହେଇଯାଇଛି ଆଉ ଆମେ ଏବେ ବସିକି ସବୁ ଖାଇବୁ। ଆଉ ଜଳଖିଆଟା ବହୁତ ହି ସ୍ୱାଦିଷ୍ଟ ହେଇଥିଲା ତରକାରୀଟା ଆଉ ପିଠା ତ ବହୁତ ସଫ୍ଟ ହେଇଥିଲା। ମୋ ଝିଅକୁ ଆଣ୍ଟି ଅଳତ ଲଗେଇବାକୁ ବସିଛନ୍ତି, ସିଏ ତାଙ୍କୁ ପୁରା ନାକେଦମ କରିସାରିଲାଣି ନିଜେ ନିଜେ ପିନ୍ଧି। ଦେଖନ୍ତୁ କେମିତି ନିଜେ ନିଜେ ପିନ୍ଧୁଛି, ଆଣ୍ଟିକି ପୁରା ହଇରାଣ କରିସାରିଲାଣି ସିଏ। ଏବେ ଆମେ ସମସ୍ତେ ସେ ଅମ୍ବରେ ପହଞ୍ଚିଗଲୁ। ତା ଚୁଟି ଲାଗିଲେ ଚୁଟି କାଟିଦେବ। ମମି ହାପି ଲାଷ୍ଟ ରଜ, ନୂଆ ଲୁଗା ପିନ୍ଧିଛୁ। ମମି ତ ଫୋନ ଆସୁଛି, ଧନ ଏଇ ମୋ ଝିଅର ନୂଆ ଡ୍ରେସ ଲାଷ୍ଟ ରଜରେ ତୋତେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କହୁଛି ମାମା ମୁଁ ମୋ ବାବା ଭଳିଆ ଦେଖାଯାଉନି ଜିନ୍ସ ପିନ୍ଧିକି। ସେ ତାକୁ ସବୁ ମାନୁଛି। ଏବେ ଆମେ ସମସ୍ତେ ଶାଢ଼ୀ ଦେଖିବାରେ ବ୍ୟସ୍ତ ହେଇଗଲୁ। ଏଇ ଶାଢ଼ୀଟା ମୋ ଆଖିରେ ପଡ଼ିଲା, ଦେଖିଲେ ଭଲ ଲାଗୁଛି ନା ଶାଢ଼ୀଟା ଏଇଟା। ଆଉ ଗୋଟେ ତାଙ୍କୁ କହିଲି ଶାଢ଼ୀ ବାହାର କରିବା, ମୋ ଝିଅ ବି କହୁଛି ସେ ଶାଢ଼ୀଟା ଟିକେ ଦେଖାଅ, ସିଏ ବି ମଫତକାର ହେଇଗଲାଣି। ଆଉ ଶାଢ଼ୀର କଲେକ୍ସନ୍ ଗୁଡ଼ା ଟିକେ ବହୁତ ଭଲ ଥିଲା, ବଟ୍ ଡିସ୍କାଉଣ୍ଟ ଆଗକୁ ଅଛି ତ ଆମେ ଭାବିଥିଲୁ ଯେ ଡିସ୍କାଉଣ୍ଟ ପଡ଼ିଛି ବୋଲି, କିନ୍ତୁ ଡିସ୍କାଉଣ୍ଟ ନଥିଲା। ସେ କହିଲେ ଯେ ଆଗକୁ ଡିସ୍କାଉଣ୍ଟ ଅଛି। ଆଉ ଏଇ ଶାଢ଼ୀ ଗୁଡ଼ାକର ପ୍ରାଇସ୍ ସବୁ 5000-6000 ଥିଲା। ଆଉ ମାନେ ଭଲ ଲାଗୁଛି ଶାଢ଼ୀ ଗୁଡ଼ାକ ବି, ତା'ର ଲୁକ୍ସ ଗୁଡ଼ା ଭଲ ଥିଲା। ଏଇଟା ତ ବହୁତ ହି ଭଲ ଲାଗୁଥିଲା, ଏ ଶାଢ଼ୀର କଲର୍ କମ୍ବିନେସନ୍ଟା ତ ବହୁତ ହି ଭଲ ଥିଲା ଆର। ଏବେ ତା ଏବେ ଆମେ ଦେଖିଲୁ ପାଟ, ଏ ପାଟଟା ଏ ଦୁଇଟା ପାଟ ହେଉଛି ପସନ୍ଦ ଆସିଥିଲା। ତାପରେ ଫ୍ରାନ୍ସି ପଟକୁ ଗଲୁ, ଫ୍ରାନ୍ସି ଶାଢ଼ୀ ଟିକେ ଦେଖିବାକୁ। ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର କାମ କ'ଣ, ଶାଢ଼ୀ ଟିକେ ଦେଖିବେ, ଟିକେ ଘାଣ୍ଟିବେ। ଅମ୍ବର ଟିକେ ଆଗକୁ ଥିଲା ଦୁଲହନ, ତା ନାଁଟା ହଁ ଦୁଲହନ ମେବି। ତ ସେଇଠିକି ଆମେ ଆସିଲୁ କାହିଁକିନା ସେଇଠି ରଜ ଅଫର୍ ପଡ଼ିଥିଲା, 40-30% ଅଫର୍। କିନ୍ତୁ ଅଫର୍ ପ୍ରାଇସ୍ରେ ତା'ର ଯାହା ସବୁ ଥିଲା ରେଟ୍, ସେଇଟା ତ ପୁରା ବହୁତ ହିଁ ରେଟ୍ ଥିଲା। ମାନେ ଅଫର୍ ପ୍ରାଇସ୍ରେ 7000-8000 ଥିଲା, ତ ତା'ର ଯଦି ତୁମେ କିଣିବ ବିନା ଅଫର୍ ପ୍ରାଇସ୍ରେ ତ 10000-12000-20000 ଏମିତି ଅଛି। କିନ୍ତୁ କଲେକ୍ସନ୍ ଗୁଡ଼ା ସବୁ ୟୁନିକ୍ ଥିଲା, ବହୁତ ହି ସୁନ୍ଦର ଥିଲା। ତ ଏଗୁଡ଼ା ସବୁ ପାର୍ଟି ଫାର୍ଟିରେ ପିନ୍ଧିବା ପାଇଁ ବହୁତ ଭଲ ଅଛି। ମମି ଆଉ ମାଉସୀଙ୍କର ତ ସମ୍ବଲପୁରୀ ଶାଢ଼ୀ ପୁରା ପ୍ରିୟ, ତ ସେ ଯାଇକି ସମ୍ବଲପୁରୀ ଶାଢ଼ୀ ଦେଖୁଛନ୍ତି, କାହିଁକିନା ସମ୍ବଲପୁରୀ ଶାଢ଼ୀରେ ବି ତାଙ୍କର ଅଫର୍ ଥିଲା। କିନ୍ତୁ ବୟନିକାର ବହୁତ ସାରା କଲେକ୍ସନ୍ ଅଛି ସମ୍ବଲପୁରୀ ଶାଢ଼ୀର, ତ ବୟନିକାରୁ କିଣିବାଟା ମୁଁ ଭାବୁଛି ଟିକେ ଭଲ ହେବ। କିନ୍ତୁ ଭଲ ଭଲ ଶାଢ଼ୀ ବି ତାଙ୍କ ପାଖରେ ଥିଲା, ପିନ୍ଧିବାକୁ ଲାଗିବ ଭଲ ସଫ୍ଟ ହାଲକା ଫୁଲକା। ସାଙ୍ଗମାନେ ଏଇ ଶାଢ଼ୀ କେମିତି ଲାଗୁଛି ଟିକେ କହିଲେ, ମୋତେ ତ ବହୁତ ହି ଭଲ ଲାଗୁଥିଲା, କାହିଁକିନା ବେବି ପିଙ୍କ କଲର୍ ଥିଲା ଓ ବ୍ରାସର ପ୍ରିଣ୍ଟ ଥିଲା, ତ ଗୋଲ୍ଡେନ୍ରେ ପିଙ୍କରେ ଗୋଲ୍ଡେନ୍ ଥିଲା, ତ ବହୁତ ଭଲ ଲାଗୁଥିଲା। କିନ୍ତୁ ସେ ଯେଉଁ ପ୍ରାଇସ୍ଟା କହିଲେ ଆମକୁ ତା'ଠୁ କମ୍ ପ୍ରାଇସ୍ରେ ଅଲଗା ଶୋରୁମ୍ରେ ମିଳିଯିବ, ତ
ସେଥିପାଇଁ ମୁଁ ସେଇଟା ଟିକେ ଆଣିଲିନି, ନହେଲେ ଶାଢ଼ୀର କଲେକ୍ସନ୍ଟା ବହୁତ ହି ଭଲ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଆମେ ବି ଶାଢ଼ୀ ଦେଖିବା ଟାଇମ୍ରେ ମୋ ଝିଅ ଏଇଠି ସେ ଗୋଟେ ମାନେ ତାଙ୍କର ଝିଅଙ୍କ ସହିତ ସେ ଖେଳୁଛି ଗୋଟେ ଆଣ୍ଟି ସହିତ। ଶାଢ଼ୀ ଦେଖି ଦେଖି ହାଲି ଆମେ ଚାଲିଲୁ ଲାଲଚାନ୍ଦ ବହୁତ ଖରା ହେଉଛି ବୋଲି ମୁଁ ପାଖ କରିକି ନେଉଛି। ଏଇଟା ହେଉଛି ଛୁଆଙ୍କର କମର ମାନେ ଅଣ୍ଟା ବିଛା, ତ ଆମର ଏମିତି କମର ପଟିଟା କେତେ ସୁନ୍ଦର ଲାଗେ, ଲକେଟ୍ଟା ବଢ଼ିଆ ଲାଗୁଥିଲା ନା। ମୁଁ କହିଲି ଲକେଟ୍ଟା ମୋତେ ଦେଇଦିଅ, ସେ କହିଲେ ନାଇଁ ଏଇଟା ଛୁଆଙ୍କର ଦେଇ ହେବନି। ତ ମୋ ଝିଅର ଚୁଡ଼ି ଟିକେ ଦେଖିଲୁ, ଏଇ ଚୁଡ଼ି ଦେଖନ୍ତୁ କେଉଁଟା ଭଲ ଲାଗୁଛି ଟିକେ କମେଣ୍ଟରେ କହିବେ। ମୁଁ ତ ଆଣିଛି ଚୁଡ଼ି, ତ ଆପଣମାନଙ୍କର ପସନ୍ଦଟା ଟିକେ କେଉଁଟା ଟିକେ କହିବେ। ଆଉ ତାପରେ ତା ବାବା ପାଇଁକି ଯାଇକି ଗୋଟେ ବ୍ରେସଲେଟ୍ଟା ଦେଖିଲୁ, ଏଇ ବ୍ରେସଲେଟ୍ଟା ତ ବହୁତ ହି ଭଲ ଲାଗୁଥିଲା, ତ ଏଇଟା ଆଣିଲୁ। ତା ଭିତରେ ମୋ ଝିଅ ଶୋଇପଡ଼ିଥିଲା, ତ ତାକୁ ଜବରଦସ୍ତି ଉଠେଇକି ବାହାରେ ଗୋଟେ ଦୋଳି ଲାଗିଥିଲା। ମୁଁ କହିଲି ଗୋଟେ ଦୋଳି ଖେଳିବୁ, ତ ସେ ନିଦରୁ ଉଠିକି ଦୋଳି ଖେଳୁଛି, ଦେଖନ୍ତୁ କେମିତି ମୁହଁ କରିଛି। ପୁରା ଜଷ୍ଟ 10 ମିନିଟ୍ ଖଣ୍ଡେ ଶୋଇଥିଲା କି ନାହିଁ, ମୁଁ ତାକୁ କହିଲି ଉଠି ଯା ଧନ ଦୋଳି ଖେଳିବୁ, ତ ତାକୁ ଆଇ ହସୁନୁ ହେଇଗଲା। ଝିଅ ପାଇଁ ଯାହା ଯାହା ସବୁ ଜିନିଷ ଆସିଥିଲା ତାକୁ ଆଈ ପିନ୍ଧଉଛନ୍ତି, ଦି ଜଣ ଯାକ ଆଈ ମିଶିକି ପିନ୍ଧଉଛନ୍ତି। ଚେନ୍ ଲକେଟ୍ ଜଣେ ପିନ୍ଧଉଛି, ଚୁଡ଼ି ଜଣେ ପିନ୍ଧଉଛି। ମୋ ଝିଅ ପୁରା ଜାଣିପାରୁନି କ'ଣ ହଉଛି, ମୋତେ କ'ଣ ମାମା ଏଠି ଭିଡ଼ିଓ ବନଉଛି, ମୋତେ ଏମାନେ କ'ଣ ସବୁ ପିନ୍ଧେଇ ଦେଉଛନ୍ତି କାର୍ଟୁନ୍ ଭଳିଆ ମୁଁ ଠିଆ ହେଇଛି। ରଜ ପାଇଁ ତା ଆଈ ତାକୁ ଗୋଟେ ରୂପା ଚେନ୍ ଲକେଟ୍ ଆଉ ଦୁଇଟା ଚୁଡ଼ି ଦେଲା, ରଜ ହାପି ରଜ କହିକି। ମୋ ଝିଅ ବି ତାକୁ ପୁରା ଖୁସିରେ ଖୁସିରେ ପିନ୍ଧୁଛି ତା ରଜ ଗିଫ୍ଟକୁ। ଆଉ ସେଇଠି ତାର ମାନେ ଜଣେ ଥିଲେ ତାର ଆଣ୍ଟି ହେବେ, ତ ସିଏ କହୁଛନ୍ତି ଯେ ଆଉ ତମକୁ ଆଈ ଦେଲେ ଆଈଙ୍କଠୁ ମୋତେ ବି ଆଣିକି ଦିଅ ରଜ ଗିଫ୍ଟ। ମୋ ଝିଅ ପୁରା ଏଇନେ ହାପି ରଜ କହିକି ପିନ୍ଧି ଏବେ ସମସ୍ତଙ୍କୁ ନମ କରୁଛି। ମାର୍କେଟିଂ ସାରିକି ଆସିଲୁ ପେଟ ପୂଜା କରିବାକୁ, ଆଉ ଦହିବରା ଆଳୁଦମ ଆଗ ଖାଇଲୁ, ତାପରେ ଗୁପଚୁପ ଖାଇଲୁ। ଓ ସେଇଠି ଯାହା ଯାହା ଥିଲା ଟେଷ୍ଟି ଟେଷ୍ଟି ପୁରା ଖାଇବା, ଆଉ ଦହିବରାଟା ବି ବଢ଼ିଆ ଲାଗୁଥିଲା ଆଉ ଗୁପଚୁପଟା ବି ବଢ଼ିଆ। ଦହିବରାଟା ସବୁ ମାନେ ପୁରା ଦିନରୁ ରାତି ଯାଏ ସେଇ ମାର୍କେଟ ବିଲ୍ଡିଂରେ ଯେଉଁଠି ପେଟ୍ରୋଲ ପମ୍ପଟା ଅଛି ସେଇ ଫ୍ରଣ୍ଟରେ ହିଁ ସବୁବେଳେ ମିଳେ, ତ ଆପଣମାନେ ଯେତେବେଳେ ବି ଚାହିଁବେ ଯାଇ ସେଇଠି ଖାଇପାରିବେ। ଆଉ ଗୁପଚୁପଟା ବି ଦେଖନ୍ତୁ କେତେ ମାନେ ଟେଷ୍ଟି, ମାନେ ଦେଖି କେତେ ଏମି ଦେଖାହେଉଛି, କେତେ ଟେଷ୍ଟି ହେଇଥିବ। ଦହି ଗୁପଚୁପଟା ତ ମୋତେ ବହୁତ ହି ଭଲ ଲାଗେ, ଆଉ ଏଇଟା ବି ବହୁତ ଟେଷ୍ଟ ଥିଲା। ରାତିରେ ଶାଶୁ ଘରେ ଆସିକି ଚିଲି ଛତୁ ଆଉ ରୁଟି ବନା ହେଇଥିଲା। ଚିଲି ଛତୁଟା ମୁଁ ମାନେ ଏମିତି କର୍ଣ୍ଣଫ୍ଲୋର୍ରେ ଆଉ ଛତୁକୁ ଛାଣି ନଥିଲି, ମୁଁ ପୁରା ଛତୁଟାକୁ ପୁରା ଭଲସେ ଭାଜି ଦେଇଥିଲି, ତାପରେ ସେଇଟାକୁ ଚିଲି କଲି। କାହିଁକିନା ଛତୁଟାକୁ ଛାଣିଲେ ସେଥିରେ ବହୁତ ତେଲ ମାନେ ବହୁତ ତେଲଟା ସେ ଛତୁ ପିଇଯାଏ, ତ ଭଲ ଲାଗେନି, ସେଥିପାଇଁ ମୁଁ ଛତୁଟାକୁ ଏମିତି ଭାଜି ଦିଏ ତ ଚିଲି କରେ। ଆପଣମାନେ ବି ସେମିତି ଟ୍ରାଏ କରିପାରିବେ, ଅଳ୍ପ ତେଲ ବି ଆଉ ଭଲ ଟେଷ୍ଟ ବି ଲାଗିବ ଚିଲି ଛତୁଟା। ମୁଁ ତ ରଜ କେମିତି ସେଲିବ୍ରେସନ୍ କଲି ସେଇଟା ତ ଭିଡ଼ିଓରେ ମୁଁ ଦେଖାଇଦେଲି, ଆଉ ଆପଣମାନଙ୍କ ରଜ ସେଲିବ୍ରେସନ୍ କେମିତି ହେଇଥିଲା ଆଶା କରୁଛି ବହୁତ ହି ଭଲରେ ଆପଣମାନେ ସେଲିବ୍ରେଟ୍ କରିଥିବେ ରଜକୁ ଖୁସିରେ। ମୋ ରଜ ବି ତ ବହୁତ ହି ଭଲରେ ଗଲା, 3 ଦିନ ଯାକ ବହୁତ ହି ଏନ୍ଜୟ କଲୁ।
वीडियो टी जदि भल लगी थी प्लीज चैनल को लाइक शेयर सब्सक्राइब करने जमा भी भूल एबे तो आम चिली छतु रेडी कहना मुझे सस् पक सारे देखते चिली छतुटा के देखा आल भी लगुला तो देखा नेक्स्ट वीडियो रे आम ए चलू रातिर भोजन कर बहुत टायर्ड हो बुली बुली रोच बाय बाय जय जगन्नाथ।